ଭୁବନେଶ୍ୱର ଖଦି ଓ ଗ୍ରାମୋଦ୍ୟୋଗ ପଡ଼ିଆରେ ଆରମ୍ଭ ହୋଇଛି ଖଦି ହାଟ। ଶନିବାରଠାରୁ ଆରମ୍ଭ ହୋଇଥିବା ଏହି ଖଦି ହାଟକୁ ଉଦ୍ଘାଟନ କରିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ ଓ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା। ପ୍ରଦର୍ଶନୀ ହାଟରେ 40ଟି ଷ୍ଟଲ ରହିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ବୁଣାକାର ତଥା ଉଦ୍ୟୋଗୀମାନେ ଷ୍ଟଲରେ ବିଭିନ୍ନ ପ୍ରକାର ଉତ୍ପାଦ ବିକ୍ରୟ କରୁଛନ୍ତି। ଆସନ୍ତା ମେ 23 ତାରିଖ ପର୍ଯ୍ୟନ୍ତ ଚାଲିବ ଖଦି ହାଟ। ବିଭିନ୍ନ ଷ୍ଟଲର ଖଦିବସ୍ତ୍ର, ଶାଲ, ଜ୍ୟାକେଟ, ମସଲା, ଆଚାର, ହସ୍ତଶିଳ୍ପ, ଅଗରବତୀ, ଘଣା ତେଲ ଇତ୍ୟାଦି ବିଭିନ୍ନ ଗୃହ ଉପଯୋଗୀ ସାମଗ୍ରୀ ଖଦି ହାଟରେ ଉପଲବ୍ଧ ହେଉଛି। ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ପକ୍ଷରୁ ଯେଉଁ ଖଦି ଆଉ ଭିଲେଜ୍ ପ୍ରଡ଼କ୍ଟ ଉପରେ ଯେଉଁ ଏକ୍ଜିବିସନ୍ ହେଉଛି, ନିଶ୍ଚିତ ଭାବରେ ବହୁତ ଖୁସି କଥା। ସମସ୍ତେ ତା'ର ଭରପୁର ଫାଇଦା ନେବା କଥା ଆଉ ନିଶ୍ଚିତ ଭାବରେ ନେବେ। ଏଇଟା ଗୋଟେ ପ୍ଲାଟଫର୍ମ ମଧ୍ୟ ଯୋଗାଇବ, ଯେଉଁ କାରିଗର ଅଛନ୍ତି, ଯେଉଁ SHG ମାଆମାନେ ବା ଭଉଣୀମାନେ କାମ କରୁଛନ୍ତି ବିଭିନ୍ନ ପ୍ରଡ଼କ୍ଟକୁ ନେଇକି। ଏଥିରେ 40ଟି ଷ୍ଟଲ୍ ହୋଇଛି ଏବଂ ଖାଦ୍ୟ ଷ୍ଟଲ୍ ଅଲଗା ରହିଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଖଦି ଏବଂ ଗ୍ରାମୋଦ୍ୟୋଗର ଯେଉଁ ଉତ୍ପାଦନକାରୀମାନେ ଅଛନ୍ତି ତାଙ୍କ ଉତ୍ପାଦନ ଏଠି ବିକ୍ରି କରିବେ ଏବଂ ନିଶ୍ଚିତ ଭାବରେ ଭଲ ବିକ୍ରି ହେବ ବୋଲି ଆମେ ଆଶା କରୁଛୁ।